ମୁଣ୍ଡ ଗୁଜିବାକୁ ନାହିଁ ଘର, ପାଇଖାନା ଘରେ ବିତୁଛି ନ ପ୍ରାଣୀଙ୍କ ଜୀବନ। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ ଦଶ ବର୍ଷ ହେଲା ଅତି ଶୋଚନୀୟ ଅବସ୍ଥାରେ ଜୀବନ ଜିଉଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଣ୍ଡୁରୁ ଛକ ନିକଟସ୍ଥ ଦେଉଳପଲ୍ଲୀ ଗାଁର ସତ୍ୟବାନ ପ୍ରଧାନ। ପରିବାର କହିଲେ ବୃଦ୍ଧା ମା ସାଙ୍ଗକୁ ପୁଅ ବୋହୂ ତିନି ନାତୁଣୀଙ୍କ ସହ ସତ୍ୟବାନ ଓ ତାଙ୍କ ସ୍ତ୍ରୀ ସୁଲତା। ମୋଟ ନଅ ପ୍ରାଣୀଙ୍କୁ ନେଇ ଏହି ସଂସାର। ଗୋଟିଏ ପଟେ ମାଙ୍କ ଆଖିକୁ ଦେଖାଯାଉନଥିବା ବେଳେ ପୁଅ ପ୍ରଶାନ୍ତ ମଧ୍ୟ ଦିବ୍ୟାଙ୍ଗ। ଅନ୍ୟପଟେ ଦୁଇ ବର୍ଷ ତଳେ ଦୁର୍ଘଟଣାରେ ସତ୍ୟବାନଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ହେଲେ ଭାଙ୍ଗିନଥିଲା ମନୋବଳ। ବହୁ କଷ୍ଟେ ମଷ୍ଟେ ନିଜ ଚାଷ ଜମିରେ ଗୋଟିଏ ବଖରା ଆଜବେଷ୍ଟ ଘର ତିଆରି କରି ବସବାସ କରୁଥିଲେ। ପରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ପାଇଁ ଅର୍ଥରାଶି ମିଳିଲା ସତ, ହେଲେ ଆବାସ ଯୋଜନାରେ ଘର ପାଇବାରୁ ଏବେ ବି ବଞ୍ଚିତ ଏହି ପରିବାର। ଫଳରେ ପାଇଖାନା ଘରର ଦୁଇଟି ଟଏଲେଟ୍ ପ୍ୟାନ୍କୁ ବାହାର କରି ସମତୁଲ କରି ଏଠାରେ ବସବାସ କରୁଛନ୍ତି ସତ୍ୟବାନଙ୍କ ପରିବାର। ଏଠି ରହୁଛୁ, ଆମର ତ ଗାଁରେ ଘର ନିହାତ ଥିଲା, ଆଉ ଆମ ପରିବାରକୁ ଜାଗା ହେଲାନି। ଆମେ ସେଠି ଆଉ କିଛି ତ ଆମର ଉପାୟ ନାହିଁ, ସେଠି ବିକା ଭଙ୍ଗା କଲୁ। ଏଠି ଆସିବାର ଦଶ ବର୍ଷ ହେଲାଣି, ଦଶ ବର୍ଷ ହେଲେ ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସମସ୍ତଙ୍କୁ ଜଣେଇଲୁ ଶେଷକୁ ହାରାସ ହୋଇ ଏଇ ନେଟିନ ରୁମ୍ରେ ରହୁଛୁ। ଆଉ ଦୁଃଖରେ ଆକା ଚଳୁଛୁ ବାପ, କେଉଁ କରିବୁ? କେତେ ନକୁ ତ କହିଲୁଣୁ, ସମସ୍ତଙ୍କୁ କୁଆବୁଲା କରି ସରିଗଲାଣି। ନେଟିନ ଟିକିଏ ଦେଇଥିଲେ ଯେ, ସେ ନେଟିନ ଘରେ ଆଠଟା ପିଲା ବୁଇଟାକୁ ଧରିକିରି ରହୁଛୁ, ବୁଢ଼ୀ ମାସିଆରି ଯେ ତାଙ୍କ ଘରକୁ ଯାଇଛି ତେହେରି। ଆଉ ସେମିତି ଆକା ଦୁଃଖ କଷ୍ଟରେ ଚଳୁଛୁ, ଆଉ କିଏ ଆମର ସାହା ଭରସା ନାହିଁ ବାପା। ତୁମ ମନ ଆକା ଟିକିଏ ଥୟ କରିବ ବୋଲେ ସାହା ଭରସା, ଭଗବାନେ ସାହା ଭରସା ହେଲେ କଟିଦେଲେନି। ଦେଉଳପଲ୍ଲୀରେ ସପରିବାର ବସବାସ କରୁଥିଲେ ମଧ୍ୟ ଆଧାର କାର୍ଡ ରାସନ କାର୍ଡ ସବୁ ରହିଛି କଳମ୍ବ ପଞ୍ଚାୟତ ଅଧୀନରେ। ମାତ୍ର ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ପରିବାର ଲୋକେ। ସେପଟେ ତାଲିକାରେ ଅନ୍ତର୍ଭୁକ୍ତ ନଥିଲେ ଏହି ପରିବାର। ବିଡିଓଙ୍କ ସହ ଆଲୋଚନା କରି ଘର ଖଣ୍ଡେ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିବି ବୋଲି କହିଛନ୍ତି ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ। ଜାଗା ଟିକେ ନାହିଁ, ଘର ନାହିଁ, ଦୁଆର ନାହିଁ, ବାତ୍ୟା ବନ୍ୟା ଆଇଲେ ମାନେ ଅସୁବିଧାରେ ଆମେ ଚଳୁଛୁ। ନେଟିନି ଘର ଚଳୁଛୁ, ନ ଲୋକ ଆମେ ପରିବାର ଚଳୁଛୁ, ଶାଶୁ ଶ୍ୱଶୁର, ଗୋସେଇ ଶାଶୁ, ସ୍ୱାମୀ, ସବୁ ଛୋଟା ଛୋଟି ଅନ୍ଧ ସବୁ, ମୋର ଚାରିଟା ଛୁଆ, ଏତିକି ପରିବାରକୁ ଧରିକିରି ମୁଁ ଏ ନେଟିନି ଘରେ। ବନ୍ୟା ବାତ୍ୟା ଆଇଲେ ବଡ଼ କଷ୍ଟରେ ବି ଚଳୁଛି। ସରପଞ୍ଚ ହିସାବରେ ଯେଉଁ ମୋର ପାଞ୍ଚ ବର୍ଷ ଭିତରେ ଯେଉଁ କ୍ଷମତା ଥିଲା, କୌଣସି ନିହାତି ଗରିବ ଲୋକକୁ ଘର ଖଣ୍ଡେ ଦେବା ପାଇଁ ବୋଲି ସେ କ୍ଷମତା ମୋ ପାଖରେ ନାହିଁ। ମାତ୍ର ମୁଁ ପ୍ରଶାସନକୁ, ବିଡ଼ିଓ ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ମୁଁ ଜଣେଇଛି, ସେମାନଙ୍କୁ ଅତି ଶୀଘ୍ର ଘର ଦେବା ପାଇଁ ବୋଲି। ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ତ ଅଛି, ହେଲେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ତାହା ପହଞ୍ଚ। ଏବେ ସେମାନଙ୍କୁ ଚିହ୍ନଟ କରି ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବେ ନା କେବଳ ପ୍ରତିଶ୍ରୁତିରେ ଅଟକିଯିବ, ତାହା ଉପରେ ସମସ୍ତଙ୍କର ନଜର। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।